ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଗୋଟେ ରୋଚକ ତଥ୍ୟ ଉପରେ ଧ୍ୟାନ ଦେବା। ସବୁଠାରୁ ସୁଖୀ ଦେଶ କିଏ ଆପଣ ଜାଣିଛନ୍ତି କି? ଦୁନିଆରେ ସବୁଠାରୁ ସୁଖୀ ଦେଶ କିଏ? କେତେ ନମ୍ବର ସ୍ଥାନରେ ରହିଛି ଭାରତ? କ'ଣ ରହିଛି ଏ ରୋଚକ ତଥ୍ୟ? ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା ଦୁନିଆର ସବୁଠାରୁ ସୁଖୀ ଦେଶ କିଏ। ସବୁଠାରୁ ସୁଖୀ ଦେଶ ଦୁନିଆରେ କିଏ, ଏହା ବିଷୟରେ ତଥ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ। ମିଳିତ ଜାତିସଂଘର ବାର୍ଷିକ ବିଶ୍ୱସ୍ତରୀୟ ସୁଖୀ ଦେଶର ରିପୋର୍ଟ ବୁଧବାର ପ୍ରକାଶ ପାଇଛି। ଏହି ରିପୋର୍ଟରେ ଆମର ଦୁନିଆରେ ବା ପୁରା ପୃଥିବୀରେ ଫିନଲ୍ୟାଣ୍ଡ କ୍ରମାଗତ ଭାବେ ସପ୍ତମ ବର୍ଷ ଅର୍ଥାତ 7 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ଲି ଫିନଲ୍ୟାଣ୍ଡ ଏଇ ଯେଉଁ ଜାତିସଂଘର ରିପୋର୍ଟ ଅଛି ସେଥିରେ ସବୁଠାରୁ ସୁଖୀ ଦେଶ ତାଲିକାରେ 1 ନମ୍ବରରେ ରହୁଛି। ତେଣୁ ଆମେ କହିପାରିବା ଫିନଲ୍ୟାଣ୍ଡ ହେଉଛି ଦୁନିଆର ସବୁଠାରୁ ସୁଖୀ ଦେଶ, ନିଜର ସ୍ଥାନ ବଜାୟ ରଖିଛି। ଭାରତ ଗତ ବର୍ଷ ଭଳି ମଧ୍ୟ ତା'ର ର୍ୟାଙ୍କିଂରେ କୌଣସି ଉନ୍ନତି ଆଣିପାରିନାହିଁ, ସେ 126ତମ ସ୍ଥାନରେ ଅଛି। ଅର୍ଥାତ୍ ସୁଖୀ ଦେଶ ଭିତରେ ଭାରତ 126ତମ ସ୍ଥାନରେ ଅଛି, ଯେଉଁଠି ଫିନଲ୍ୟାଣ୍ଡ ରହୁଛି ନମ୍ବର 1ରେ। ଦେଶ ପୁରା ପୃଥିବୀରେ ସବୁଠାରୁ ଖୁସି ଫିନଲ୍ୟାଣ୍ଡ ଦେଶର ଲୋକମାନେ। ତାପରେ ଏହିପରି ଭାବରେ ତାଲିକାରେ ଫିନଲ୍ୟାଣ୍ଡ ଯେତେବେଳେ ନମ୍ବର 1 ବା ଟପ୍ 1ରେ ରହୁଛି, ସେହିପରି ଭାବରେ ଡେନମାର୍କ 2 ନମ୍ବରରେ ଏବଂ ଆଇସଲ୍ୟାଣ୍ଡ 3 ନମ୍ବରରେ ଏବଂ ସ୍ୱିଡ଼େନ 4 ନମ୍ବରରେ ରହିଛନ୍ତି ହାପିନେସ୍ ଇଣ୍ଡେକ୍ସରେ। ପୃଥିବୀରେ ସବୁଠାରୁ ଖୁସି ଦେଶ ଏବେ ଆମେ ଜାଣିଲୁ ଫିନଲ୍ୟାଣ୍ଡ, 2 ନମ୍ବରରେ ଡେନମାର୍କ, 3 ନମ୍ବରରେ ଆଇସଲ୍ୟାଣ୍ଡ ଏବଂ 4 ନମ୍ବରରେ ସ୍ୱିଡ଼େନ। ସବୁଠୁ ନିମ୍ନରେ ରହିଛି ଆଫଗାନିସ୍ତାନ, ତାଲିବାନ ଦ୍ୱାରା ଶାସନ ହେଉଥିବା ଆଫଗାନିସ୍ତାନ ଖୁସି ଦେଶ ତାଲିକାରେ ସବୁଠାରୁ ନିମ୍ନ ସ୍ଥାନରେ ରହିଛି। ସେହିପରି ଆଉଟି ସବୁଠୁ ବଡ଼ ନ୍ୟୁଜ୍ ହେଉଛି ଯେ ଆମେରିକା ଏବଂ ଜର୍ମାନୀ ପୂର୍ବ 10 ବର୍ଷ ହେଲାଣି 20 ନମ୍ବର ସ୍ଥାନରେ ରହୁଥିଲା ଖୁସି ଭିତରେ, କିନ୍ତୁ ଏଥର ଖସିଯାଇଛି ଆମେରିକା 23 ନମ୍ବରକୁ ଏବଂ ଜର୍ମାନୀ 24 ନମ୍ବରକୁ। ଅର୍ଥାତ୍ ଟପ୍ 20ରେ ମଧ୍ୟ ଆମେରିକା ଏବଂ ଜର୍ମାନୀର ନାଁ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ଖୁସି ତାଲିକା ପ୍ରସ୍ତୁତ କରାଯାଉଛି ଯାହାଦ୍ୱାରା ଫିନଲ୍ୟାଣ୍ଡ ଟପ୍ ହେଉଛି, ଏହା କାହା ଉପରେ ଡିପେଣ୍ଡ କରୁଛି, କେଉଁ ଜିନିଷକୁ ଆଧାର କରିକି ଏହା ପ୍ରସ୍ତୁତ କରାଯାଉଛି, ଲୋକଙ୍କର ଜୀବନଶୈଳୀକୁ ନେଇକି, କେମିତି ଲୋକମାନଙ୍କର ଜୀବନଶୈଳୀ ରହୁଛି, ତାଙ୍କର ମୁଣ୍ଡ ପିଛା GDP କେତେ ରହୁଛି, ସାମାଜିକ ସମର୍ଥନ, ସୁସ୍ଥ ଜୀବନଯାପନ, ସ୍ୱାଧୀନତା, ଉଦାରତା ଓ ଦୁର୍ନୀତି ଉପରେ ଆଧାର କରି ଏହି ର୍ୟାଙ୍କିଂ ପ୍ରସ୍ତୁତ କରାଯାଉଛି। ତେଣୁ ଏହିସବୁ ଜିନିଷ ଉପରେ ଧ୍ୟାନ ଦିଆଯାଏ ଯେତେବେଳେ ତିଆରି କରାଯାଏ ଏହି ହାପି ଇଣ୍ଡେକ୍ସ। ଫିନଲ୍ୟାଣ୍ଡ ହେଉଛି ବିଶ୍ୱର ସବୁଠାରୁ ବିକଶିତ ଦେଶ ମଧ୍ୟରେ ଅନ୍ୟତମ। ଏଠାରେ ପ୍ରତ୍ୟେକ ନାଗରିକ ଆର୍ଥିକ ସୁରକ୍ଷା ସହିତ ଅନେକ ଅଧିକାର ଏବଂ ସୁବିଧା ପାଇଥାନ୍ତି। ଏଠାରେ ରହୁଥିବା ଲୋକମାନେ ପ୍ରକୃତି ସହିତ ଘନିଷ୍ଠ ଭାବରେ ରହିଥାନ୍ତି, ସେଇଟା ସବୁଠୁ ବଡ଼ କାରଣ ହେଉଛି ଖୁସି ରହିବାରେ। ଫିନଲ୍ୟାଣ୍ଡ ଲୋକମାନେ ଏକ ମୁକ୍ତ ପରିବେଶରେ ବାସ କରନ୍ତି ଏବଂ ନିର୍ବାଚନ ଅତି ସ୍ୱଚ୍ଛ ଭାବରେ ସେଠାରେ ଅନୁଷ୍ଠିତ ହୁଏ। ଏଠାରେ ଲୋକମାନଙ୍କର ମାନବିକ ଅଧିକାର ମଧ୍ୟ ସୁରକ୍ଷିତ ହୋଇଥାଏ, ସେଇଥିପାଇଁ ଫିନଲ୍ୟାଣ୍ଡ ରହିଛି ଟପ୍ 1ରେ। ତାହେଲେ ଏ ଥିଲା ସବୁଠୁ ବଡ଼ ରୋଚକ ତଥ୍ୟ ଆଜିର ଏହି ଛୋଟିଆ ଭିଡ଼ିଓରେ। ଏଇଭଳିଆ ଇଣ୍ଟରେଷ୍ଟିଂ ସବୁ ତଥ୍ୟ, ଛୋଟରୁ ବଡ଼ ନ୍ୟୁଜ୍, ରୋଚକ ତଥ୍ୟ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଥ୍ୟାଙ୍କ୍ ୟୁ।